ଆଗରୁ ଆମେ ଦୀର୍ଘକାର ଯୋଗ କରି ଶବ୍ଦ ଗଠନ କରି ଶିଖିଲେ। ଆସନ୍ତୁ ଆଜି ଆମେ ଶିଖିବା ଋକାର ଯୋଗ କରି କିପରି ଶବ୍ଦ ଗଠନ କରିହୁଏ। କ ଯୁକ୍ତ ଋ ସମାନ କରେ ଋ କୃ। ଖ ଯୁକ୍ତ ଋ ସମାନ ଖରେ ଋ ଘୃ। ଗରେ ଋ ଗୃ। ଖରେ ଋ ଘୃ। ଚରେ ଋ ଚୃ। ଛରେ ଋ ଛୃ। ବର୍ଗେଜରେ ଋ ଜୃ। ଝରେ ଋ ଝୃ। ଟରେ ଋ ଟୃ। ଠରେ ଋ ଠୃ। ଡରେ ଋ ଡୃ। ଢରେ ଋ ଡୃ। ମୂର୍ଧନ୍ୟରେ ନୃ। ତରେ ଋ ତୃ। ଥରେ ଋ ଥୃ। ଦରେ ଋ ଦୃ। ଧରେ ଋ ଧୃ। ଦନ୍ତନରେ ନୃ। ପରେ ଋ ପୃ। ଫରେ ଋ ପୃ। ବରେ ଋ ବୃ। ଭରେ ଋ ଭୃ। ମରେ ଋ ମୃ। ଅନ୍ତଃଜରେ ଋ ଜୃ। ରରେ ଋ ଋ। ଳରେ ଋ ଋ। ତାଲବେଶରେ ଋ ଶ୍ରୁ। ମୂର୍ଧନ୍ୟସ୍ୱରରେ ଋ ଶ୍ରୁ। ଦନ୍ତାକ୍ଷରରେ ଋ ଶ୍ରୁ। ହରେ ଋ ହୃ। ଲରେ ଋ ଲୃ। ତୃଣ ତରେ ଋ ତୃ ମୂର୍ଧେଣ ତୃଣ। ମୃଗ ମରେ ଋ ମୃଗ ମୃଗ। ବୃଷ ବରେ ଋ ବୃ ମୂର୍ଧନ୍ୟସ୍ଥ ବୃଷ। ଗୃହ ଗରେ ଋ ଗୃହ ଗୃହ। ଘୃତ ଘରେ ଋ ଘୃତ ଘୃତ। ବୃଥା ବରେ ଋ ବୃ ଥା ବୃଥା। ତୃଷା ତରେ ଋ ତୃ ମୂର୍ଧନ୍ୟସ୍ୱର ସା ତୃଷା। କୃଷି କରେ ଋ କୃ ମୂର୍ଧନ୍ୟସ୍ୱର ଶ୍ରୀ କୃଷି। ନୃପତି ଦନ୍ତନରେ ଋ ନୃ ପ ତରେସ୍କାତି ନୃପତି। ପୃଥିବୀ ପରେ ଋ ପୃ ଥରେସ୍କାଥି ପରେ ଦୀର୍ଘ ପୃଥିବୀ। ଶୃଗାଳ ତାଲବେଶରେ ଋ ଶ୍ରୁ ଗରାକାର ଗାଳ ଶୃଗାଳ। କୃଷକ କରେ ଋ କୃ ମୂର୍ଧନ୍ୟସ୍ୱ କୃଷକ। ବୃଷଭାନୁ ବରେ ଋ ବୃ ମୂର୍ଧନ୍ୟସ୍ୱ ଭରାକାର ଭା ଦନ୍ତନ୍ୟସ୍କ ନୁ ବୃଷଭାନୁ। କୃଷିକାରୀ କରେ ଋ କୃ ମୂର୍ଧନ୍ୟସ୍ୱର ଶ୍ରୀ ଗରାକାର କା ର ଦୀର୍ଘ କୃଷିକାରୀ। ଜତୁଗୃହ ବର୍ଗେ ଜ ତରେସ୍କା ତୁ ଗରେ ଋ ଗୃହ ଜତୁଗୃହ। ଅଧିକୃତ ଅ ଧରେସ୍କା ଧି କରେ ଋ କୃତ ଅଧିକୃତ। ଦିନ ରାତି କୃଷି କରି କୃଷକ। ପାଳୁ ଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର। ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ। ବାଘ ବିନା ସଇ ତାର ଜୀବନ। ଆଜି ଆମେ ଯାହା ବି ଶିଖିଲେ ସେସବୁକୁ ଆମେ ଅଭ୍ୟାସ କରିବା ଆଉ ମନେ ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।